गला जे मो डुडलिंग नोटबुक टा ओडी रखिली ये संसार तंजाला भीतर पड़ी ना टिके कविता लिखि परुची ना टिके भी बसी परुची ओह ए डुडलिंग नोटबुक टा पई टाइम पास भी हो छे वाडे गला खोजी खोजी मनीष नयां थे गला छी राजवधु को प्रणाम कासी कौन पाई आसी छ आपन इते व्यस्त होई कौन कुछ कि जे कौन जे कर ये संसार भीतर पसी ये माया दला रे पसी मु त सब किछि हॉबीज इंटरेस्ट सब किछि सरी गेला कौन जे कहिबी आ तुमे कर पाई आसी छ हो हो खोजीदेवि जे हेले बर्तमान मु आपनको एक अर्जेंट संवाद नहीं आसी छी संवाद हां हां के संवाद दासी आपनको अति शीघ्र राजदरबारे उपस्थित हबाकु दूत संवाद नहीं पहुंची जंती राजदरबारे मते ए हे टिके आगुरु कहिथिले हेइ न पादो टिके पार्लर टिके जाई पर न पादी टिके नाले कि अर्पण ब्लॉक को भी टिके जाई पर थांती डाकि दे थांती हमको से पते खांते जुआ खेल बाजी लगे हारी जा अति शीघ्र राज दरबार उपस्थित हमारे संवाद पठाईस ओहो ये जुआ खेल इतने बड़ा विपद रे आज आनी के पकेई छे मते पर हम कल्पना नहीं करि परुनी ये दुनिया रे आउ कोन के खेल नहीं ये जुआ खेल ही अछि कित्ते बुझेली कित्ते कहिली हेले स्त्री को तो किए बा सुनु छी किंतु ओ हेला तुमे जा मु केते व्यवस्था आर करू छी जानी आपण निश्चित बुझि विचारी किसी काम करिवे आपण तो केते इंटेलिजेंट एक तो समस्त जानते ठीक है हो यहां का कथा को स्त्री को बाजी के राज्य दरबार को टका हला ता भी जुआ खेल रे हारी के ओ हो पानी पानी मु कौन जे करिबी ए विपदरु केमिति मु रक्षा पाइबी ए विपदरु मते किए रक्षा करिवो हां मते मु सखा रक्षा करि परिबे मु सखा को स्मरण करिबे हे सखा हे गोविंद हे मधुसूदन हे सखा नारद जी बुलवाकूल समय ना मो व्यस्त हो मत खोजी चली छु कौन तुम सखी संसार जंजाल भितर रही सखा कथा मन पड़ी माने कि विपदर बास्ना मुझे कि घटी कि कौन से कह कथा मानी अखास मदर इन लॉ का कथा मानी पांच पांच पति मु बरण करी जो जंजाल पड़ी थी आपण का कौन बुझे तमें पांच पति कथा नहीं एत व्यस्त हो मुरा जड़े षोल सहस्र कथा बुझुची षोल सहस्र सेवा आपड़ पाँच जीवन रचा थोड़ी देखो मुस्था हूँ सतरे एत कष्ट तमें अच्छा सखी हेले शुण कष्ट कले सीना कृष्ण मिले ओह मत
ସଖାକୁ ମନେ ପକେଇଛ ଯେତେବେଳେ ଟିକେ ଆହୁରି ପ୍ରୋବ୍ଲେମଟା କଣ କୁହ। କଣ କି ଆଉ କହିବି, ମୁଁ ଯେ ଏବେ ଆଉ କଣ ଗୋଟିଏ ହେଇକି ଅଛି, ପାଞ୍ଚ ପାଞ୍ଚଟା ପତି ବରଣ କରି ମୁଁ ପାଞ୍ଚ ଭାଗ ହେଇଯାଇଛି। ଯୁଧିଷ୍ଠିରଙ୍କ ପାଇଁ ମୁଁ ଶାସ୍ତ୍ର ପଢିବି, ଭୀମଙ୍କ ପାଇଁ ଦିନକୁ ଦିନ ଭଳିକି ଭଲ ଭଲ ଖାଇବା ବନେଇବି, ଆଉ ରହିଲେ ସଖା କଥା ଆପଣ ତ ବେଶ ଜାଣନ୍ତି, ତାଙ୍କୁ ବୁଝେଇବାରେ ଆଉ ବୁଝିବାରେ ମୋର ତ ସବୁ ଏନର୍ଜି ଶେଷ ହେଇଯାଉଛି। ଆଉ ରହିଲେ ନକୁଳ ଆଉ ସହଦେବ, ତାଙ୍କ କଥା ଗୁଡା ମୁଁ ତ ଆଉ କହିପାରୁନି। ହଉ ହେଲା ବାବା ହେଲା, ସଂସାର କଲେ ତ ମଣିଷ କେତେ କଷ୍ଟ ଉଠାଉଛି, ତମେ ସାମାନ୍ୟ କଥାରେ ଭାଙ୍ଗି ପଡୁଛ। ହେଲେ ଶୁଣ ସଖୀ, ଆସିଛି ଯେତେବେଳେ ଉପାୟ ତ ନିଶ୍ଚୟ କହିକି ଯିବି। ଶୁଣ, ଆଜିକା ଯୁଗରେ ତମେ ସାମାନ୍ୟ କଥାରେ ଭାଙ୍ଗି ପଡିଛ, ଆରେ ଯୁଧିଷ୍ଠିରଙ୍କୁ କିଣ୍ଡେଲ ଧରେଇ ଦିଅ, ଆଉ ଭୀମଙ୍କ କଥା ଆରେ ସ୍ୱିଗିରୁ ମଗେଇ ଯେତେ ଇଚ୍ଛା ଖୁଆ ଖୁଅ, ଆଉ ରହିଲେ ନକୁଳ ସହଦେବ ଆରେ ତାଙ୍କୁ ଗେମିଂ ସୋନକୁ ପଠେଇ ଦିଅ, ଆଉ ମୋ ସଖା ଅର୍ଜୁନ। ସଖୀ ତମେ ପୁରା ପୁରା ଭାରି ବୁଦ୍ଧିମତୀ, ଆରେ ଟିକେ ସମୟ ବାହାର କରି ମୋ ସଖାଙ୍କ ପାଖରେ ଟିକେ ବସି ଦେଖ, ସେ କେତେ ଖୁସି ହେଇଯିବେ। ଟାଇମ ଟିକେ ତମେ ଦେଖିକି ମ୍ୟାନେଜ କରିବ ନା, ଆଉ ସବୁ କଥା ମୋତେ ବୁଝେଇବାକୁ ପଡିବ। ହଁ ହଁ ହଁ, ଥାଉ ଥାଉ, ସେ ଫୁଲିଆ କଥା ଗୁଡା ସବୁ ରଖ, ଶୁଣିବାକୁ ମୁଁ ଚାହେଁନା। ହଉ ହେଲା, ଏବେ ଏମିତି କଣ ବିପତ୍ତି ପଡିଗଲା ଯେ ତମ ଏଇ ସୁନ୍ଦର ମୁହଁଟା ଏତେ ଶୁଖି ଯାଇଛି ସଖୀ? ଏଇ ବିପତ୍ତି କଥା ତ ମୁଁ ବିଲକୁଲ ଟଲରେଟ୍ କରିପାରୁନି, ମୁଁ କଣ କହିବି, ସ୍ତ୍ରୀ କଣ ଗୋଟେ ବାଜି ରଖିବାର ଜିନିଷ, ମତେ ରାଜଦରବାରରେ ଜୁଆ ଖେଳରେ ହାରି ଯୁଧିଷ୍ଠିର ମତେ ବାଜି ରଖିଛନ୍ତି, ଆଉ ମତେ ଯିବାକୁ କହିଛନ୍ତି। ଆଉ ସଖା ମୁଁ ତ ବିଲକୁଲ ଯିବିନି, ଯଦି ବି ଅଜ୍ଞାତବାସରେ ଯିବି, ମୋ ଦାବି ଜଙ୍ଗଲରେ ଟିକେ ଶାନ୍ତିରେ ରହିବି, ମୁଁ ତ ଆଉ ସେ ରାଜଦରବାର ନାଇଁ ଧରିବିନି। କି କଥା ଯେ ତୁମେ କୁହ ସଖୀ, ସମସ୍ତଙ୍କ କଥାକୁ ବୁଝିପାରୁଛ, ଆରେ ନିଜକୁ ତ ଟିକେ ଦେଖ, ତମର ଯୋଉ ଉଚିତ ଏଇ ଯୋଉ ଟିକେ ରାଗ କଥା ସବୁ ସାରି ଦଉଛ। ଆରେ ଶୁଣ, ଥଣ୍ଡା ମୁଣ୍ଡରେ ରହି ଟିକେ ବିଚାର କର, ମତେ କଣ ସବୁବେଳେ ଏମିତି ତମକୁ ବୁଝେଇବାକୁ ପଡିବ ନା କଣ? କଣ ବିଚାର କଲ ସଖୀ, ରହିବ ନା କୁଆଡେ ଯିବ ବୋଲି ଭାବୁଛ? ନାଇଁ ନାଇଁ ନାଇଁ, ମୁଁ ତ ଅଜ୍ଞାତବାସରେ ଯିବି, ରାଜଦରବାରକୁ ତ ମୋର ଯିବାର ହିଁ ନାହିଁ। ଓହୋ, କଥାଟା ତାହେଲେ ଏମିତି, ତେବେ ଶୁଣ ସଖୀ, ସଖା ବୋଲି ମାନିଛ ଯେତେବେଳେ, ଏଇ ସଖା ତମର ସବୁ ବିପଦରେ ସାହା ହେବ। ଯାଅ ଯାଅ ଅଜ୍ଞାତ ବାସରେ ଯୁଆଡେ ଯାଅ, ମୋଠୁ କିଛି ଅଜ୍ଞାତ ରହିପାରିବନି। ହେଲେ ମନେ ରଖ, ଯଦି କେବେ ବିପଦର କୌଣସି ସୂଚନା ପାଅ ମତେ ନିଶ୍ଚୟ ମନେ ପକେଇବ, ଆଉ ତମେ ମନେ ପକେଇବା ମାତ୍ରେ ତମ ସଖା କଣ ତମ କଥା ଭୁଲି ଆଉ କୋଉଠି ରହିପାରିବ? ମୁଁ ନିଶ୍ଚୟ ଧାଇଁ ଆସିବି ସଖୀ, କେବଳ ତମରି ପାଖକୁ। ଠିକ୍ ଅଛି ସଖା। କେତେ ବାଟ ଆଉ ଚାଲିବି ଭାଇ, ଏତିକିରେ ଥକିଗଲ? ତମେ କଣ ଭାବିଥିଲ ଏଠି ୟୁରୋପ ଟ୍ରିପରେ ନେଇକି ଆସିବ ବୋଲି? ତମେ ଭାରି ମଜା ଲାଗୁଥିଲା ଆସିଲା ବେଳକୁ। ଆଉ ଆଉ କଣ ଏମିତି ଆମାଜନ ଜଙ୍ଗଲରେ ଆଣି ପୁରେଇବ? ଆଉ ନହେଲେ କଣ ବନବାସରେ କଣ ତମେ ସ୍ୱିଜରଲ୍ୟାଣ୍ଡ ଯାଇଥାନ୍ତ? ମୁଁ ତ ଭାବିଲି କୋଉ ସ୍ୱିଜରଲ୍ୟାଣ୍ଡ କୋଉ ଗ୍ରୀନଲ୍ୟାଣ୍ଡକୁ ଯିବି, ସୁଖରେ ରହିବି। ଆଚ୍ଛା ଭାଇ, ସେଇଆ ଭାବିକି ଆସିଥିଲ, ଏବେ ମଜା ପାଉଛ ତ? ତେବେ ଗୋଟେ କଥା କହିବି, କୁହ କୁହ, ତାକୁ ବି ଶୁଣିଦବା। ଏଇ ପରିବେଶଟା ନା, ଏଠି ପଶୁପକ୍ଷୀମାନେ କେତେ ଖୁସିରେ ବୁଲୁଛନ୍ତି ଦେଖିକି ବଡ ଖୁସି ଲାଗୁଛି। ସତରେ
ଦେଇ ଦିନ ଏଠି କଟେଇ ଦେଲେ ଗଲା। ଥଣ୍ଡା ଥଣ୍ଡା କୁଲ କୁଲ ଏମିତି କହୁଛ ଯେମିତି ଏଠି ସ୍ନୋଫଲ ହେବ। ହଁ ଅପେକ୍ଷା କର ହେଇପାରେ। ଜାଗାଟା ଟିକେ ଭଲ ଲାଗୁଛି ବୋଲି ଭାବୁଛି କେହି। ତ ଦେଖ ସ୍ୱାମୀ କେତେ ସୁନ୍ଦର ପଶୁ ପକ୍ଷୀ ମାନେ ଏଠି ବୁଲୁଛନ୍ତି। ଦେଖିଲୁ ଦେଖିଲୁ ଆରେ ଆରେ ହି ସୁନା ହରିଣଟା ଦୌଡ଼ିଗଲା। ହଁ ଦେଖିଲୁ ବହୁତ ସୁନ୍ଦର ଦେଖାହଉଛି ସତରେ ତ। ଆରେ ହଁ ତ ବହୁତ ସୁନ୍ଦର ହରିଣଟା ଲାଗୁଛି ଗୋଟେ ଡିଫରେଣ୍ଟ ବ୍ରିଡ ର ହେଇଥିବ। କେତେ ସୁନ୍ଦର ତା କଲର ମନେ ହଉଛି କେବେ ତମକୁ କିଛି ମାଗିଛି କଥା କହିଲ। ଓହୋ ତମେ ଆଉ ଏମିତି ମନ ଦୁଃଖ କର ନା ଆଣିଦବ। ଯାଉଛି ତାହେଲେ ଯାହା କହିବ ତମେ ଆଉ କଣ କରିବା ମୋର କିଛି ଉପାୟ ଅଛି। ଦେଖୁଛି ହଉ ତେବେ ମୁଁ ଦେଖୁଛି ତାକୁ ଧରିକି ଆଣିବାକୁ ଚେଷ୍ଟା କରୁଛି। ଲକ୍ଷ୍ମଣ ତମେ ଟିକେ ଭାଉଜଙ୍କର ଧ୍ୟାନ ରଖିବ ହେଲା। ଆଉ ଲକ୍ଷ୍ମଣ ଗାର ତିନି ଗାର ଜମା ଭୁଲିବ ନାହିଁ। ଯୁଆଡେ ଯଦି ଯିବ ବି ତାକୁ ଟାଣିକି ଯିବ ଜମା ଭୁଲିବ ହେଲା। ଓକେ ସି ୟୁ। ଦେଖ ଏଇ ସାଥେ ତ ମୋର କେମିତି କିଛି କାମ ନାହିଁ, ଖାଲି ଟିକେ ଝରଣାରୁ ପାଣିକୁ ପଡିବ। ତମେ ଏଇ ପାଖେ ପାଖେ ଥାଅ। ହଁ ମୁଁ ଏଇଠି କୁଟୀରରେ ଅଛି। ଭାଇ ପରା ମନା କରିକି ଯାଇଛନ୍ତି। ହେଲ୍ପ ଲକ୍ଷ୍ମଣ ପ୍ଲିଜ ହେଲ୍ପ ମି। ଲକ୍ଷ୍ମଣ ହଁ କିନ୍ତୁ ତମ ଭାଇଙ୍କୁ ଜୋର ଶୁଭୁଛି। ନା ନା ମତେ ଆପଣ କିଛି ଭୁଲ ବୁଝିଥିବେ। ନା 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 ତିନିଟି ଗାର ଟାଣି ଦେଇକି ଯାଉଛି। ଆପଣ ଏଠୁ ଏ ଗାର ଡେଇଁକି କୁଆଡେ ବି ଯିବେନି, ମୁଁ ଶୀଘ୍ର ଫେରିବି। କେତେ ଆଉ ସେ ତିନି ଗାର ଦେଖେଇବ। ହଉ ହେଲା ତମେ ଯାଅ, ଯାଇ ନେଇ ଆସ ତାକୁ, କୋଉ ବିପଦ ପଡିଲେଣି। କୋଉଠିକି ଯିବିନି ମୁଁ, ଆମେ ଫେରିବା ପର୍ଯ୍ୟନ୍ତ ଆପଣ ଏଇ କୁଟୀରରେ ଥିବେ। ଏନିବଡି ପ୍ଲିଜ ଆସୁଛି ମାତେ। ହଉ ହଉ ହ୍ୟାଲୋ କଥା ପଡିବ ନା। ମନ ତ କରିକି ଯାଇଛନ୍ତି, ପାଣି ଆଣିବାକୁ ଯିବିନି, ହେଲେ ଡିନରଟା କେମିତି ବନେଇବି। ଡିନର ତ ବନେଇବାକୁ ପଡିବ ନା, ନେଇକି ଆସେ। ଏଠି ତ ପୁଣି ହୋମ୍ ସର୍ଭିସ ବୋଲି କୌଣସି ବ୍ୟବସ୍ଥା ନାହିଁ, କେମିତି ହେଲେ ତ ବନେଇବାକୁ ପଡିବ। କିଏ ଜାଣ କେତେବେଳେ ଆସିବେ ସେମାନେ। ହଁ କଥା ପଡିବନି, ଯାଇ କୁଟୀରକୁ ଯାଇ ପାଣି ଘୋଡ଼ାଟା ନେଇ ସେପଟ ଯିବା। କୁଆଡେ ଗଲେ ସେ ପାଞ୍ଚାଳି, ଖୋଜି ଖୋଜି ମଣିଷ ନୟାନ୍ତି ହେଇଗଲାଣି। ଦେଖା ସାକ୍ଷାତ ବି ନାହିଁ, କୁଆଡେ ଗଲେ କି ଜାଣି। ଭାଇ ଦେଖିଲ ଦେଖିଲ ସେ ନଈ କୂଳରେ ଜଣେ କିଏ ଠିଆ ହେଇଛନ୍ତି। କାଇଁ କୋଉଠି କୋଉଠି? ଆରେ ହଁ ତ କେହି ଜଣେ ଲେଡି
ଚାଲ ଚାଲ ପାଖକୁ ଯାଇ ଦେଖିବା। ଚାଲନ୍ତୁ ଚାଲନ୍ତୁ, ବୋଧେ ହୁଏ ସିଏ ପାଞ୍ଚଳି। ପାଞ୍ଚଳି, ତମେ କଣ ଭାବିଛ ଏତେ ଶୀଘ୍ର ଆମ ହାତରୁ ଖସି ଚାଲିଯିବ? କିଏ ଆପଣ? ନା ନା, ମୁଁ ପାଞ୍ଚଳି ନୁହେଁ। ଆପଣଙ୍କର ବୋଧେ କିଛି କନଫ୍ୟୁଜ। ଆରେ ବକବାସ ବନ୍ଦ କର, କହିଲା କଣ ନା କନଫ୍ୟୁଜନ। ନା ନା, ବିଶ୍ୱାସ କରନ୍ତୁ, ମୁଁ ପାଞ୍ଚଳି ନୁହେଁ। ମୁଁ ବୈଦେହୀ। ଆରେ ସୁନ୍ଦରୀ, ତୁମର ତ କେତେ ନା କେତେ ରୂପ କେତେ ପତି, ଆପଣ ଫ୍ୟାନ୍ସି ଡ୍ରେସ ଚଲେଇଛ ନା କଣ? ବସ୍, ଏସବୁ ଅସଭ୍ୟ କଥାବାର୍ତ୍ତା, ଏତେ ଅପରିଷ୍କାର। ନା ହରିଣ ନେବା ପାଇଁ ଫେରି ମୁଁ ରହିଛି। ଆରେ ନାଟକ ସବୁ ବନ୍ଦ କର, ଆମେ କଣ ଜାଣିନୁ ତମ ପତି କିଏ? ତମେ ତ ଏକା ଏକା ଜଙ୍ଗଲରେ ଅଜ୍ଞାତବାସ କରି ରାଜପ୍ରସାଦରୁ ଆସିଥିଲ, ଏଠି ପୁଣି କୋଉ ନମ୍ବର ପତିଙ୍କ ସହିତ ଆସିଛ? କୋଉ ନମ୍ବର ପତି? କୋଉ ନମ୍ବର ପତି ମାନେ ମୁଁ ସ୍ୱାମୀ ବୋଲି ବରଣ କରିଛି। ମୁଁ ଜାନକି ନନ୍ଦିନୀ ସୀତା। ତାପରେ କଣ କହୁଛନ୍ତି ଆପଣ? ନା ନା, ଏମିତି କୁହନ୍ତୁ ନାହିଁ, ବିଶ୍ୱାସ କରନ୍ତୁ, ମୁଁ ବୈଦେହୀ। ପାଞ୍ଚଳିଙ୍କର ତ ପାଞ୍ଚଟା ପତି, ଇଏ ମ୍ୟାଡମ ମିନିଟ କୁ ମିନିଟ ନା ବଦଳି ଚାଲିଛନ୍ତି। ଏଇଟା ଗୋଟେ ପର୍ସନାଲିଟି ଡିସଅର୍ଡର କେସ୍ ଲାଗୁଛି। ଇଏ ଜାନକି ନା ସୀତା ନା ବୈଦେ କିଏ? ଚାଲ ଚାଲ ଦେଖିବା ତମ ମୁହଁ ଟିକେ ଦେଖି। ନା ନା, ପର ପୁରୁଷକୁ ମୁଁ ମୋ ସହିତ ଆସନ୍ତୁ, ଦେଖିବେ ହରିଣ ନେଇ ଫେରି ସାରିବେନି, ଦେଖିଲେ ତ ଆପଣ ଆସନ୍ତୁ, ମୋ ସହିତ ଆସନ୍ତୁ। ହଉ ଚାଲ ଚାଲ ଦେଖିବା, ନିଶ୍ଚକ୍ଷରେ ଦେଖିଲେ ଜଣାପଡ଼ିବ ତୁମେ ସୀତା ନା ପାଞ୍ଚଳି। କେତେ ବେଳୁ ଏ ଜଙ୍ଗଲରେ ବୁଲୁଛି, କୋଉଠି ତ କିଛି ଦେଖାଯାଉନି, ଗଲାଣି ମଣିଷ କିଛି ବି ଦେଖାଯାଉନି। କେତେ ସୁନ୍ଦର ହଟା ଲାଗୁଛି, ମୋ ଶାଖା ମଧ୍ୟ ରଖିଛନ୍ତି ଠିକ କରିକି। ଆରେ ନାଟୁ ଆସେ କାମ କରିଦେବେ, ଆଉ କହିବେ କିଛି ମୁଁ କରୁନି। ମୁଁ ଏବେ ଟିକେ ରେଷ୍ଟ ନେଇପାରିବି। ହଁ ଯାଏ ଟିକେ ରେଷ୍ଟ ନେବି, ଦେଖେ ସ୍ପାଫା ଯଦି ଥିବ ଟିକେ କରିବା। ଥକି ଗଲାଣି ମଣିଷ।
कुटीर तो हाँ एठिका एड्रेस तो सुपर्णखा मत जीपीएस रे पठेला हाँ हाँ ठीक अच्छे आओ डायरेक्टर भी मत कही थिले एठी मत भिक्षा मागिवार अच्छे केही कुटीर रे अच्छो केही कुटीर रे अच्छो मा भगवती भिक्षा मदे ही देवी केही कुटीर भितरे अच्छो की केही तो सुनो ना आते जवाब भी किछ आसुने मा भिक्षा मुठिए दियो मा भगवती भिक्षा मदे ही मुनिवर अरे ये तो सुरपुणखा जो डिस्क्रिप्शन दे थिला ता संगर किछ मैच करूने सुरपुणखा जा डिस्क्रिप्शन अनुसार सीतना कुआडे बहुत गोरा आओ ये तो डस्की कॉम्प्लेक्शन मने होचे हाँ हाँ हे थी बो जंगल रे किछि दिन आसी रहिलाणी बुलिलाणी जंगल रे बुली बुली बोधे टिके टैन हे गलाणी हौ ठीक अछि चलिबो दियो देवी दियो भिक्षा दियो मते दियो देवी सुंदरी तुम्हें एठी ये कुटीर रे रही टाइम वेस्ट करूछ कहीं की चलो चलो मो साथी रे मो राजा का साथ तू मो सेठी नहीं तुमको बड़ा आराम रे रखीबी सुख रखीबी देवी चलो सुंदरी ना मो से राजा का साथ रो मोह सब छाड़ी के आसी थी आउ ये जंगल रे अज्ञातवास रे मु अछि मते आउ से अड़ुआ रे पूरा आनी हेले आपण को एटी के पठेई की लंकापति रावण को पुणे के पठेइबो सुंदरी ओ निज इच्छा रे सो इच्छा रे तुमको एठरु नबा को आसी छी सुंदरी चलो मो संगे चलो शीघ्र आउ विलंब न करी चलो देवी मते रावण कोडी आसिला मु तो एडी महाभारत रे आस जल्ती जेमि कि गार लागु छी कंफ्यूजन सुंदरी तुम पति तो एठी नहांती आउ फेरिबे कि ना संदेह तो तेणु आउ विलंब न करी चल शीघ्र मो तेरे फ्लाइट डिले हो जीवो अरे बोर्डिंग पास दीटा कोठी रखिली मो हाँ रखी तो थिली कुआडे गल्ला दीदा बोर्डिंग पास नहीं गए थे दी पूरा पेपर लेके हे भगवान वो कौन करी रे ये कौन चांदी की रावण महाभारत रे हे गोविंद ये की जंगल में मते पुरो तो ये वनवास रे भी आसे ना तर ते नहीं ओ भगवान रक्षा करो हे गोविंद मत रक्षा करो ए तो पंचा हे सखा मत रक्षा करो के के तू सुखा मो भोया एवेंजर्स थाउ थाउ यार ए था मधुसूदन तुमे एठी अरे तुमे एठी कौन करू छो तुमरो तो कॉन्ट्रैक्ट हेथिला कंसु को मारिवा पाई केवल
କିନ୍ତୁ ତମେ ଇଏ ରାବଣ ପଛରେ କାହିଁକି ଲାଗିଛ? ଆରେ ଶତ୍ରୁ ବିନାଶ ପାଇଁ ମୋର ଯୁଗେ ଯୁଗେ ଜନ୍ମ, ସିଏ କଂସ ହେଉ ବା ରାବଣ। ନାଟର ଗୋବର୍ଦ୍ଧନ ତୁମେ, ଏଠି ତମର ଭୂମିକା କଣ? ବୁଝେଇ ଦଉଛି ଶୁଣ, ତୁମେ ପରା ରାବଣ, ବହୁତ ପଣ୍ଡିତ, ବହୁତ ଜ୍ଞାନୀ। ଆରେ ବିଧିର ବିଧାନ କହୁଛି ତମେ କେବଳ ସୀତାଙ୍କୁ ଅପହରଣ କରି ନେଇ ଯାଇପାରିବ, ପାଣ୍ଡବ ପତ୍ନୀ ପାଞ୍ଚାଳୀକୁ ନୁହେଁ। ଏ ପାଞ୍ଚାଳୀ, ଓହୋ, ସେଇଥିପାଇଁ ମୁଁ ଭାବୁଥିଲି ଯେ ସୁର୍ପଣଖା ଦେଇଥିବା ସାର ଡେସ୍କ୍ରିପ୍ସନ୍ ସାଙ୍ଗରେ କାହିଁକି ମ୍ୟାଚ୍ କରୁନି। ଠିକ ନା? ସୁର୍ପଣଖା ଠିକ କହିଥିଲ, ସିଏ ତ ସୀତା ଗୋରା, ଇଏ ତ ପାଞ୍ଚାଳୀ, ସେଇଥିପାଇଁ ଡାର୍କ କମ୍ପ୍ଲେକ୍ସନ। ତମେ ଟିକେ ସମୟ ଛାଡିକି ଆସ, ସୀତା ସେତେବେଳକୁ ତାଙ୍କ କୁଟୀରକୁ ଫେରି ଆସିଥିବେ। ସୀତା ଗଲେ କୁଆଡେ? ଆରେ ଆସିବେ ଆସିବେ, ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର, ନହେଲେ ଟିକେ ଛାଡିକିରି ଆସୁନ। କଣ ଗୋଟା ପାଲା ଲଗେଇଛ ନା କଣ? ସେଣେ ମୋ ଫ୍ଲାଇଟ ଡିଲେ ହେଲାଣି, ମୁଁ ତ ଏଠୁ ନେଇକି ଯିବା କଥା ସୀତାକୁ ଟାଇମ ଭିତରେ। କଣ ନା ମତେ ଟାଇମ ଦଉଛ ଅପେକ୍ଷା କରିବା ପାଇଁ କହୁଛ? ଟିକେ ଅପେକ୍ଷା କର, ଏ ସିଚୁଏସନ ସବୁ ବିଗିଡି ଗଲାଣି, ତମେ ଦୟାକରି 10-15 ମିନିଟ ଛାଡିକି ଆସ, କାହିଁକି ନା ମତେ ଟିକେ ସିଚୁଏସନଟାକୁ ହ୍ୟାଣ୍ଡେଲ କରିବାକୁ ପଡିବ। ହେ ଭଗବାନ, ଏଠି କି କନଫ୍ୟୁଜନ! ଆରେ ମୁଁ ତ ଭଗବାନ, କଣ ସବୁ ଚାଲିଛି ଏଠି? ତମେ ଟିକେ ଛାଡି ଆସ। ସବୁ ବୋଧେ ଓଲଟ ପାଲଟ ହେଇଗଲାଣି, ଟାଇମଟା ମୋର ଭଲ ଚାଲିନି ମନ ହଉଛି। ହଉ ଠିକ ଅଛି, ହେ ଦ୍ୱାପର ଯୁଗର ଅବତାର ଶ୍ରୀକୃଷ୍ଣ, 10 ମିନିଟ୍ସ ମୁଁ ଟାଇମ ଦେଲି, 10 ମିନିଟ୍ ଭିତରେ ମୁଁ ଫେରିକି ଆସୁଛି, ଶୀଘ୍ର ଯାହା କରିବାର କର, ମୁଁ ଆସି ସୀତାକୁ ନେଇକି ଯିବି, ଆଉ ନହେଲେ ମୁଁ ପାଞ୍ଚାଳୀକୁ ହିଁ ନେଇକି ଯିବି, କାହିଁକି ନା ମୋର ବି ପୁଣି କମିଟମେଣ୍ଟ କିଛି ଗୋଟେ ଅଛି ନା ନାହିଁ, ନବାକୁ ଆସିଛି ମୁଁ। ତମ କମିଟମେଣ୍ଟ ରହିବ, ସୀତା ଆସିବେ ତମେ ତାଙ୍କୁ ନେଇକି ଯିବ, ଏଇଟା ମୋର କଥା, ଟିକେ କଥା ମାନି ଯାଅ। ଆସୁଛି ମୁଁ। ଏବେ ଶୁଣ ପାଞ୍ଚାଳୀ, ପରିସ୍ଥିତିଟା ଟିକେ ମତେ କାଇଁ ବିଷମ ହେଲା ଭଳି ଲାଗୁଛି, ସବୁଗୁଡା କିଛି ଓଲଟ ପାଲଟ ହେଇଯାଉଛି, ତମେ ସଖାର କଥା ମାନି ଏଇ କୁଟୀର ଭିତରେ ଥାଅ, ମୁଁ ଟିକେ ଗରୁଡ ପିଠିରେ ଯାଇ ସର୍ଭେ କରି ଆସେ, କିଏ ସବୁ କୋଉଠି ରହିଗଲେ, ସବୁ ସ୍କ୍ରିପ୍ଟ ମୋର ଏପଟ ସେପଟ ହେଇଗଲା, ମୁଁ ଏଇ ଗଲି ଆଉ ଆସିନି, ତମେ ମୋ ନ ଆସିଲା ପର୍ଯ୍ୟନ୍ତ କୁଟୀରରୁ ବାହାରିବନି। ଠିକ ଅଛି। ଆଗେ ପୁରା ଦିନଟା ବର୍ବାଦ ହେଇଗଲା, ସେ ହରିଣ ମିଳିଲାନି ନା କିଛି, ଖାଲି ମୁଁ ଗୋଟେ ଦୌଡି ଦୌଡିକି ଥକିଗଲି ବେକାରରେ। କୁଆଡେ ଗଲା ସେ ହରିଣ, ପଳେଇଲାଣି? ମୁଁ ବି ବା ସୁସ୍ଥରିଙ୍ଗ କଥାରେ ପଡି ତାଙ୍କୁ ଏକୁଟିଆ କାହିଁକି ଛାଡ଼ି ଦେଇକି ଆସିଲୁ, ଚାଲ ଦେଖିବା କୁଆଡେ ଗଲେ ସିଏ। ମୁଁ ମନା କରିଥିଲି ନା ତତେ, ଜଗିକି ରହିଥାନ୍ତୁ, ସେ କଣ ସିଆଡ଼େ ହଇରାଣ ହଉଥିବେ ସେଆଡ଼େ। ହଁ ପରା ବ୍ୟସ୍ତ ହଉଥିବେ। ଚାଲ ଚାଲ ଦେଖିବା, ଚାଲ କଣ ଅସୁବିଧା ହେଇଛି କଣ ସେଠି। ଆରେ ଏଠି କିଏ ଜଣେ ଦେଖାଯାଉଛନ୍ତି? ତମେ ତ ମତେ ଏଠିକି ଛାଡିକି ମାତୃ ପ୍ରେମ ଯୋଗୁ 14-15 ବର୍ଷ ପାଇଁ ଆସିଲ, ମୁଁ ସେଠି ଶୋଇ ଶୋଇ ମୋର ବେଡ୍ ସୋର୍ ହେଇଗଲାଣି। ସ୍ୱାମୀ, ମୁଁ ତ ଟିକେ ନ୍ୟାଚୁରାଲ ହିଲିଂ ପାଇଁ ତମ ସାଙ୍ଗରେ ଏଇଠି ରହିବି, ପ୍ଲିଜ ନା। ତାର ନ୍ୟାଚୁରାଲ ହିଲିଂ ବି ଦରକାର ଏଠି ବନବାସରେ, ନ୍ୟାଚୁରାଲ ହିଲିଂ। ହଉ ହଉ ହେଲା, ସେତିକି ତମର ଥାଉ ହେଲା, ଚାଲ ଦେଖିବା ସିଆଡେ ସୀତା କଣ କରୁଥିବେ, ମୋର ତାଙ୍କ ଚିନ୍ତା ବେଶୀ ନା ତମ କଥା ଦେଖୁଥିବେ ଏଠି। ସୀତା
କିଏ ଅଛ? ଭଗବତୀ ଭିକ୍ଷା ଦିଅ। ଆରେ ବା ରାବଣ, ତମେ ତ ଠିକ ଟାଇମରେ ଆସିଛ, ଭଲ ଟାଇମ ମ୍ୟାନେଜ କରି ଜାଣିଛ ତାହେଲେ। ନାଇଁ ହଉ, ଆଇ ଆମ ଇମ୍ପ୍ରେସ୍ଡ। କିନ୍ତୁ ମଧୁସୂଦନ, ମୁଁ 10 minutes ଟାଇମ ଦେଇ ଅଧଘଣ୍ଟା ପରେ ଆସୁଛି। ଆଚ୍ଛା, ତାପରେ ବି ମୁଁ କାଇଁ ସୀତାକୁ ତ ଦେଖିବାକୁ ପାଉନାହିଁ। ଟିକେ ଅପେକ୍ଷା କର, ଆସୁଥିବେ। ଆଉ କେତେ ସମୟ ମଧୁସୂଦନ, କେତେ ଆଉ ଟାଇମ? ସବୁ ଠିକ, କିଛି ଅଛି ନା ତମର ଓଜନ? ଆରେ ମୋ କଥାରେ ଓଜନ ଅଛି ବାବା, ଟିକେ ରୁହ, ଏଇ ତ ଆସୁଥିବେ। ମୁନିବର ଭିକ୍ଷା ନିଅନ୍ତୁ। କଣ ଗୋଟେ ପାଲା ଲଗେଇଛ ମଧୁସୂଦନ? ଇଏ ତ ପୁଣି ସେଇ ପାଞ୍ଚାଳି, ସୀତା ଗଲେ କୁଆଡେ? କଣ ଜଣା ପଡୁନି ସମୟ ମଧୁସୂଦନ? କଣ ଏଥର ସତରେ ପୁଷ୍ପକ ବିମାନ ଓହ୍ଲାଇବ ନା କି ମୁଁ ଚାଲି ଚାଲି ପୁଣି ମତେ ନେଇକି ଯିବାକୁ ହବ? ଶୁଣ ଶୁଣ, ସୀତାଙ୍କର ଚାଲିବାର ବେଶ ଅଭ୍ୟାସ ଅଛି, ଟିକେ ଅପେକ୍ଷା କର, ସେ ଚାଲି ଚାଲି ଆସି ତମ ସାଙ୍ଗେ ଚାଲି ଚାଲି ହିଁ ଯିବେ। ଓହୋ, ବୁଝିଲି ବୁଝିଲି, ନାଟର ଗୋବର୍ଦ୍ଧନ କରାଇଏ ଲୀଳା। କାହାନ୍ତି ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ମତେ ବଞ୍ଚାନ୍ତୁ ପ୍ରଭୁ, ମତେ ବଞ୍ଚାନ୍ତୁ। ଇଏ କଣ, ଇଏ ନୂଆ ଗେଟପ୍ରେ କାହିଁକି ପ୍ରଭୁ ଆପଣ ଆଜି? ମୁଁ ଏବେ ତୁମର ରାମ ରୂପରେ ନାହିଁ ସୀତେ, ମୁଁ ଏବେ କୃଷ୍ଣ ରୂପରେ ଅଛି। ରାବଣ, ଇଏ ହଉଛନ୍ତି ଅସଲି ସୀତା, ତମେ କେବଳ ଆଙ୍କୁ ହିଁ ନେଇକି ଯାଇପାରିବ। ହଁ, ଇଏ ସୀତା ଭଳିଆ ହିଁ ଦେଖାଯାଉଛନ୍ତି, ଏଇ ରକମ ହିଁ ତ ମୁଁ ଚାହୁଁଥିଲି। ଚାଲ ବିଦାୟ ଦିଅ, କୃଷ୍ଣ ଏଥର ଆମକୁ ବିଦାୟ ଦିଅ। ଚାଲ ଦେବୀ ମୋ ସାଙ୍ଗରେ ଚାଲ, ଆଉ ଦେଡି କାହିଁକି, କି କାହାରେ ବିଳମ୍ବ ଦେବୀ? ଚାଲ ଏଥର ମୋ ସାଙ୍ଗରେ। ଏଠି କଣ ସବୁ ଚାଲିଛି? ତମେ କଣ ସବୁ ଭାବିଛ ଆମେ ଭକୁଆ? ଇଏ ତ ସୀତା, ପାଞ୍ଚାଳି କୁଆଡେ ବୋଲେ? ସବୁ କଣ ଚାଲିଛି କୃଷ୍ଣ? ସବୁ ଠିକ ଚାଲିଛି, ତମେ ଖାଲି ଆଉ ଟିକେ ସମୟ ଅପେକ୍ଷା କର, ସବୁ ଜିନିଷ ତମକୁ ସଫା ସଫା ବୁଝା ପଡିଯିବ। କେତେ ଆଉ ମୁଁ ଅପେକ୍ଷା କରିବି, ଅପେକ୍ଷା ହିଁ କରି ଚାଲିଛି ମୁଁ। ଆରେ ଏଠି କଣ ଏତେ ଭିଡ଼ କଣ ଲାଗିଛି, କଣ ହେଇଛି କଣ ଏଠି? ଆରେ ଏଠି କାହିଁକି ଏତେ ଭିଡ଼ ଲାଗିଛି? ପ୍ରଭୁ, ଆରେ ପ୍ରଭୁ, ଆରେ ଥିଲ ତମେ କୋଉଠି ଥିଲ? ଏଇ ଦେଖ କିଏ କାହାକୁ ନେଇକି ଆସିଛୁ ଆମେ ସାଙ୍ଗରେ। ତମେ ତ ଯେମିତି ଅବସ୍ଥା ତମର ହେଲାଣି, ଏତେ ସ୍କିନି ହେଇଗଲଣି, ମୁଁ ଭାବିଲି ଉର୍ମିଳା ମାତୁଣ୍ଡକର ତମେ ତ ମତେ ଛାଡିକି ପଳେଇ ଆସିଲ, ମୁଁ କଣ କରିଥାନ୍ତି, ଶୋଇ ଶୋଇ ବେଡ୍ ସୋର ହେଇଗଲା। ସ୍ୱାମୀ, ମୁଁ ତ ଭାବିଲି କି ମାୟାବୀ ହରିଣ ନେବାକୁ ଯାଇଥିଲ, କୋଉ ମାୟାବିନିକି ନେଇକି ଆସିଲ। କଣ ତମେ ତମ ଭଉଣୀଟାକୁ ଚିହ୍ନି ପାରୁନା? ଏତେ କଣ ବଦଳି ଯାଇଛି ଯେ ତମେ ଚିହ୍ନି ପାରୁନା ସତେ? ଆଉ ତମେ ଗୋଟେ କାମ କର, ଦେଖ ତା ଦେହ ଭଲ ନାହିଁ, ତାର ଟିକେ ସେବା ଶୁଶ୍ରୂଷା କର, ଆଉ ଟିକେ ତାକୁ ସୁସ୍ଥ କର। ହଉ ହେଲା, ଲକ୍ଷ୍ମଣ ପାଇଁ ତ ହରିଆ କଣ ହେଲା, ସୀତା ସେବା କରିବ, ଆଉ କଣ ମୁଁ ଏଠି ଗିନି ବଜାଉଥିବି? ମଧୁସୂଦନ, ଇଏ କଣ ହଉଛି? ସୀତା ବିଦାୟ ଦେଲେ ମୁଁ ଏଠୁ ଜାହାନ୍ତି ଦେବି କି ନାହିଁ? ସୀତା ସେବା କରିବ ଏଥର? କିଏ ସିଏ, କି ସାହସ ତମର ମୋର ଉପସ୍ଥିତିରେ ମୋର ପତ୍ନୀକୁ ନେଇକି ଯିବା କଥା କହୁଛ ତମେ? ତମେ କିଏ? Yes, yes, no, yes, more Lankesh, Lankapati Ravana, more Lankesh।
ଦେବତା ପୁରୁଷୋତ୍ତମ ରାମ, ତମେ ଯେମିତି ଏମିତି ହେବ ଏ ଲୋକ ସବୁ ବ୍ରାହ୍ମଣ ମହାବ୍ରତ କେମିତି ଠିକରେ ବୁଝିବେ? କରିବି, ତମେ କେମିତି କଥା କହିପାରୁଛ? ଟିକେ ଧୈର୍ଯ୍ୟ ଧର ଭଲା, ତମକୁ କଣ ମତେ ବୁଝେଇବାକୁ ପଡିବ ଯେ ତମେ ହନୁମାନ ଭଳିଆ ଯେ କାହିଁକି ହୁଅ ବେଳେ ବେଳେ? ସାଂସାରିକ ଜୀବନର ସବୁ ସୁଖ ତ୍ୟାଗ କରିଛି, ଜୟଞ୍ଜୟୀ କରିଛି,
ହେଲେ ତା ଦୁଃଖ ଏଠି ବୁଝୁଛି କିଏ? କିଏ ବୁଝୁଛି? ରାମ, ଲକ୍ଷ୍ମଣ ନା କୃଷ୍ଣ? ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ କୁହନ୍ତୁ, କଣ ଉର୍ମିଳାର କିଛି ଦୁଃଖ ବୁଝୁନାହାନ୍ତି? କେହି କିଛି ଜବାବ ଅଛି ଆପଣମାନଙ୍କ ପାଖରେ? କୁହନ୍ତୁ। ଆଲୋକ ପ୍ରଭୁ।